ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ପୁରୀ ଫେମସ୍ ମଟର ପାଣି ବା ମଟର ସୁପ୍ର ରେସିପି। ଏବେ ବର୍ଷା ଚାଲିଛି, ତେଣୁ ଏଇ ବର୍ଷା ପାଗକୁ ତ ଏଇ ମଟର ସୁପ୍ ବା ମଟର ପାଣି ଆପଣମାନେ ବନେଇକି ଏନ୍ଜୟ କରିପାରିବେ। ଆପଣମାନଙ୍କୁ ଯଦି ମୋର ଏଇ ରେସିପିଟି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ଚାଲନ୍ତୁ ତାହେଲେ ରେସିପି ଷ୍ଟାର୍ଟ କରିବା। ଏଇ ରେସିପି ପାଇଁ ଦେଖନ୍ତୁ, ମୁଁ 1 କପ୍ ମଟରକୁ ପାଣିରେ 6ରୁ 7 ଘଣ୍ଟା ପାଇଁ ବତୁରି ଦେଇଥିଲି। ମଟର କେମିତି ଭଲ ଭାବରେ ଫୁଲି ଯାଇଛି ଦେଖନ୍ତୁ। ପ୍ରଥମେ ଆମେ ତାକୁ ଧୋଇକି ତାର ଏକ୍ସଟ୍ରା ପାଣିକୁ ବାହାର କରିନେବା। ଏବେ ୟାକୁ ଆମେ ଗୋଟେ ପ୍ରେସର କୁକରରେ ଦେଇଦେବା। ତେଣୁ ପ୍ରେସର କୁକରକୁ ମୁଁ ସବୁ ମଟରକୁ ଏଠି ଦେଇଦେଉଛି ଆଉ ମଟର ସହିତ ଆମେ ଗୋଟେ ଆଳୁକୁ ଚୁପା ଛଡ଼େଇକି ତାକୁ ଏମିତି ଦୁଇ ଖଣ୍ଡ କରି କାଟି ନେଇଛି ଆଉ ଧୋଇକି ଏଥିରେ ଦେଇଦେବା, ଯାହାଦ୍ୱାରା ୟାର ଟେଷ୍ଟ ଭଲ ଆସିଥାଏ। ଏବେ ଏଥିରେ ଆମେ ପାଣି ଦେବା। ତେଣୁ ମୁଁ ଏଠି ଦେଖନ୍ତୁ, ମୁଁ 1 କପ୍ରୁ ଟିକେ ଅଧିକ ପାଣି ଦେଇଛି ଆଉ ଏଥିରେ ଆମେ ଅଳ୍ପ ଟିକେ ଲୁଣ ଦେବା। ଲୁଣ ବିଲକୁଲ ବି ବେଶୀ ଦେବେନି, କାହିଁକି ନା ଆଗକୁ ଆମର ବହୁତ ସାରା ଲୁଣ ବ୍ୟବହାର କରିବାର ଅଛି। ଏବେ ଆମେ ପ୍ରେସର କୁକରକୁ ଗ୍ୟାସରେ ଦେଇ ତିନିଟି ସିଟି ଲଗେଇ ନେବା। ମଟର ସିଝିବା ଟାଇମରେ ଆମେ ଆଉ କିଛି ପ୍ରିପାରେସନ୍ କରିନେବା। ତେଣୁ ଗୋଟେ ବାଉଲରେ ଦେଖନ୍ତୁ, ଅଳ୍ପ ତେନ୍ତୁଳି ଦେଇ ଦେଉଛି ଆଉ ସେଥିରେ ଆମେ ଅଳ୍ପ ପାଣି ଦେଇ ତେନ୍ତୁଳି ଭଲ ଭାବରେ ଆମେ ଗୋଳି ନେବା, ଚକଟି ନେବା, ଯାହାଦ୍ୱାରା କି ପୁରା ଆମର ବଢ଼ିଆ ତେନ୍ତୁଳି ପାଣି ରେଡ଼ି ହେଇଯିବ। ଦେଖନ୍ତୁ, ମୁଁ ତେନ୍ତୁଳିର ଖକା ଅଂଶକୁ ବାହାର କରିଦେଲି। ଏଇ ତେନ୍ତୁଳି ପାଣିରେ ଆମେ ଗୋଟେ କଞ୍ଚା ଲଙ୍କାକୁ ଭଲ ଭାବରେ ଏମିତି ଚକଟି ନେବା। ଏଇ ତେନ୍ତୁଳି ପାଣି ୟାର ଟେଷ୍ଟଟା ବହୁତ ବଢ଼ିଆ ଆସିଥାଏ। ଏବେ ଏଥିରେ ଆମେ କିଛି ଧଣିଆ ପତ୍ର ଦେଇଦେବା ଆଉ ୟାକୁ ଏମିତି ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଏ ପାଣିଟି ଏମିତି ହେବା ଦରକାର। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା ଆଉ ଅଳ୍ପ ଟିକେ ଏଠି ମୁଁ ଚାଟ୍ ମସଲା ଦେଇଛି। ଲୁଣ, ଚାଟ୍ ମସଲା ଦେଲା ପରେ ତେନ୍ତୁଳି ପାଣିକୁ ଆଉ ଟିକେ ଭଲ ଭାବରେ ଗୋଳେଇ ନେବା ଆଉ ୟାକୁ ଆମେ ସାଇଡ୍ କରି ନେବା। ଏଠି ମୁଁ ଗୋଟେ ମିକ୍ସିଂ ବାଉଲ୍ ନେଇଯାଇଛି। ସେଥିରେ ହାଫ୍ ଇଞ୍ଚର ଅଦାକୁ ଛେଚିକି ଦେଇଦେବା। ଆଉ ଏଠି ଦେଖନ୍ତୁ, ମୁଁ ଗୋଟେ ପାଚିଲା ଲଙ୍କା ନେଇଛି, ଆପଣ କଞ୍ଚା ଲଙ୍କା ବି ନେଇପାରିବେ। କିଛି କଟା ଧଣିଆ ପତ୍ର ଦେଇଦେବା, ଟିକେ କଳା ଲୁଣ, ଟିକେ ଚାଟ୍ ମସଲା, ହାଫ୍ ଚାମଚ ଭଜା ଜିରା ଲଙ୍କା ଗୁଣ୍ଡ ଦେଇକି ଏ ଲଙ୍କାକୁ ଭଲ ଭାବରେ ମସଲା ସହିତ ଚକଟି ନେବା, ଯାହାଦ୍ୱାରା ୟାର ଟେଷ୍ଟଟା ବହୁତ ବଢ଼ିଆ ଆସିଥାଏ ଆଉ ୟାର ବାସ୍ନାଟା ଏତେ ବଢ଼ିଆ ଲାଗୁଥାଏ ଯେ କହିବାକୁ ନଥାଏ। ଆମ ଗ୍ୟାସରେ ଯେଉଁ ପ୍ରେସର କୁକର ବସେଇ ଦେଇଥିଲେ, ଦେଖନ୍ତୁ, ପ୍ରେସର କୁକର ଥଣ୍ଡା ହେଲା ପରେ, ପୁରା ତାର ଗ୍ୟାସ୍ ସବୁ ରିଲିଜ୍ ହେଲା ପରେ ମୁଁ ଏଠି ଘୋଡ଼ଣୀ କାଢ଼ି ଚେକ୍ କରି ନେଉଛି। ମଟର ଆଳୁ ଭଲ ଭାବରେ ଦେଖନ୍ତୁ ପୁରା ସିଝି ଯାଇଛି। ଆମେ ଆଳୁକୁ ଭଲ ଭାବରେ ଏଇଠି ଚକଟି ନେବା। ମୁଁ ଏଇ ଚାମଚ ସାହାଯ୍ୟରେ ୟାକୁ ଚକଟି ନେଉଛି। ଏବେ ଆମେ ଗ୍ୟାସର ଫ୍ଲେମ୍କୁ ଅନ୍ କରିଦେବା, କାହିଁକି ନା ଏଠି ମଟର ଆଳୁର ପାଣି ଟିକେ ଥଣ୍ଡା ହେଇଯାଇଛି, କିନ୍ତୁ ୟାକୁ ଆମେ ଗରମ ଗରମ ସର୍ଭ କରିବା। ତେଣୁ ମୁଁ ଏଠି ଗ୍ୟାସର ଫ୍ଲେମ୍କୁ ଅନ୍ କରିଦେଉଛି। ଏବେ ଚାଲନ୍ତୁ, ଆମେ ଯେଉଁ ମସଲା ଚକଟା ରେଡ଼ି କରିଥିଲେ, ସେଥିରେ ଆମେ ଏମିତି ଗରମ ଗରମ ମଟର ଆଳୁ ପାଣି ସହିତ ଆଡ଼୍ କରିନେବା। ଏବେ ୟାକୁ ଆମେ ଚାମଚ ସାହାଯ୍ୟରେ ଗୋଳେଇ ନେବା। ଦେଖନ୍ତୁ, ଏବେ ଏଥିରେ ଆମେ ଆଉ କିଛି ଜିନିଷ ଆଡ଼୍ କରିବା। ତେଣୁ ଆମେ ଯେଉଁ ତେନ୍ତୁଳିର ପାଣି, ମସଲା ପାଣି ରେଡ଼ି କରିଥିଲେ, ତାକୁ ଏଇ ବଡ଼ ଚାମଚରେ ମୁଁ ଏଇଠି 1 ଚାମଚ ତେନ୍ତୁଳି ପାଣି ଆଡ଼୍ କରୁଛି। ଏବେ ଏଥିରେ ଆଉ କିଛି ଆଡ଼୍ କରିବା। ତେଣୁ ଏଠି ମୁଁ କିଛି କଟା ହେଇଥିବା କାକୁଡ଼ି, କିଛି କଟା ଟମାଟୋ, କିଛି କଟା ହେଇଥିବା ପିଆଜ ଆଉ ହାଫ୍ ଚାମଚ ଏଇଠି ଭଜା ଜିରା ଲଙ୍କା ଗୁଣ୍ଡକୁ ଦେଇ ୟାକୁ ଭଲ ଭାବରେ ଆମେ ଗୋଳେଇ ନେବା। ଦେଖନ୍ତୁ, ମଟର ପାଣିଟି ଏଇଭଳିଆ ଅଛି। ଆପଣଙ୍କୁ ଯଦି ଆଉ ଟିକେ ପାଣି ଦରକାର, ତାହେଲେ ଆଉ ଟିକେ ଗରମ ପାଣି ଏଇଠି ଆଡ଼୍ କରିପାରିବେ। ଏବେ ଚାଲନ୍ତୁ ଆମେ ସର୍ଭ କରିନେବା। ତେଣୁ ଏଇଠି ମୁଁ ଦୁଇଟି ବାଉଲ୍ ନେଇଯାଇଛି, ସେଥିରେ ଆମେ ମଟର ପାଣିକୁ ଦେଇଦେବା। ଏବେ ଦେଖନ୍ତୁ, ମୁଁ ମଟର ପାଣି ଦେଲା ପରେ ଏବେ ଏଥିରେ ଆଉ ଉପରେ ଆଉ ଟିକେ କଟା କାକୁଡ଼ି, କଟା ଟମାଟୋ, କଟା ପିଆଜକୁ ଦେଇଦେବା ଆଉ କିଛି କଟା ଧଣିଆ ପତ୍ରକୁ ଦେବା। ଏଠି ଉପରେ ପୁଣି ଟିକେ ମୁଁ ଏଠି ବିଟ ଲୁଣ ବା କଳା ଲୁଣ, ଚାଟ୍ ମସଲା ଆଉ ଭଜା ଲଙ୍କା ଗୁଣ୍ଡ, ଜିରା ଲଙ୍କା ଗୁଣ୍ଡକୁ ମୁଁ ଦେଉଛି। ଲାଷ୍ଟରେ ଏଇଠି ମୁଁ ଉପରେ ଟିକେ ଲେମ୍ବୁ ରସ ଚିପୁଡ଼ି ଦେଉଛି ଆଉ ଏବେ ରେଡ଼ି ହେଇଗଲା ଆମର ପୁରୀ ଫେମସ୍ ଚଟପଟା ମଟର ପାଣି ବା ମଟର ସୁପ୍। ଆପଣମାନେ ବି ଏଇ ବର୍ଷା ପାଗକୁ ଏମିତି ମଟର ପାଣି ବନେଇକି ଏନ୍ଜୟ କରନ୍ତୁ, ବହୁତ ବଢ଼ିଆ ଲାଗିବ। ଥରେ ନିହାତି ଟ୍ରାଏ କରିବେ। ୟାକୁ ଆମେ ପୁରା ହେଲ୍ଦି ୱେରେ ବନେଇଛେ, ତେଣୁ ୟାକୁ ଆପଣମାନେ ଆରାମସେ ଖାଇପାରିବେ। ବହୁତ ସାରା ଭେଜିଟେବୁଲ୍, ବହୁତ ସାରା ମଟର ଆଉ ଆଳୁ ପକେଇଛେ ଆଉ ଆମେ ବିଲକୁଲ ବି ଅଏଲ୍ ୟୁଜ୍ କରିନେ, ତେଣୁ ୟାକୁ ଆପଣମାନେ ସମସ୍ତେ ଖାଇପାରିବେ। ଆପଣମାନଙ୍କୁ ମୋର ଏଇ ରେସିପିଟି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ସେକ୍ସନରେ ନିହାତି ଜଣେଇବେ। ଆଶା କରୁଛି ଏଇ ରେସିପିଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।